କିଛି ଦିନ ପୂର୍ବେ ପାଖ ଏକ ମନ୍ଦିରରେ ଚୋରି ହୋଇଗଲା। ପ୍ରାୟ ଲୋକଙ୍କ ମୁହଁରେ ଗୋଟିଏ କଥା, ଏ କଳିଯୁଗରେ ଭଗବାନ ଆଉ ନାହାନ୍ତି, ନହେଲେ ସେଇଠି ଦେଖାଇ ଦେଇନଥାନ୍ତେ। ଏ କଥାଟି ବହୁବାର ଶୁଣିବାକୁ ମିଳେ। କେଉଁଠି କିଛି କ୍ଷତି ହୋଇଗଲେ, କେହି ଅକାଳରେ ଚାଲିଗଲେ ବା କେଉଁଠି ଦୁର୍ନୀତି ହେଲେ ଭଗବାନ କାହିଁକି କିଛି କରୁନାହାନ୍ତି ବୋଲି ଆମର ପ୍ରଶ୍ନ ଉଠେ। ହେଲେ ଭାବିଲ ଦେଖି, ତୁମେ କିଛି ଭଲ କାମ କଲେ ଭଗବାନ କ'ଣ ଆସି ତୁମକୁ ସଙ୍ଗେ ସଙ୍ଗେ ସାବାସି ଦିଅନ୍ତି? ନା, ତୁମେ ଠିକ୍ କର ବା ଭୁଲ କାମ କର, ଉଭୟ ପରିସ୍ଥିତିରେ ଭଗବାନ ଚୁପ୍ ରୁହନ୍ତି। ସେଥିପାଇଁ ସବୁଠୁ ଭଲ ଉଦାହରଣଟିଏ ହେଲା, ଯେତେବେଳେ ଆମେ କ୍ଲାସରୁମ୍ରେ ଏକ୍ଜାମ୍ ଦେଉଥାଉ, ସେତେବେଳେ ଯେଉଁ ଟିଚର ବା ଏକ୍ଜାମିନର ଥାଆନ୍ତି, ସେ ସେହି ପଟ ଦେଇ ତୁମ ଖାତାକୁ ଅନାଇ ଅନାଇ ଯାଆନ୍ତି। କିନ୍ତୁ ତୁମେ କ'ଣ ଲେଖୁଛ? ତୁମେ ଠିକ୍ ଲେଖିଲେ ସେହି ସମୟରେ ସେ ତୁମକୁ ସାବାସି ଦିଅନ୍ତିନି, କି ଭୁଲ ଲେଖିଲେ ତୁମକୁ ରୋକନ୍ତିନି। ତାଙ୍କ କାମ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଖାତା ଦେଖା ହୁଏ, ଯେତେବେଳେ ମାର୍କ ଦିଆହୁଏ। ସେପରି ଭଗବାନ କୁହନ୍ତି, ମୁଁ ତୁମକୁ ଦୁନିଆରେ ସ୍ୱାଧୀନତା ଦେଇଛି। ନିଜ କର୍ମ ନିଜ ହିସାବରେ କର, ଭଲ କର ବା ମନ୍ଦ କର, ତାହା ତୁମର। ଫଳ ଦେବା କାମ ମୋର। କର୍ମ ତୁମର, ଫଳ ମୋର। ଜୟ ଶ୍ରୀକୃଷ୍ଣ।